ସାରିଲା ପରେ ଚକଟିକି ରଖିଦେବା। ଏବେ ଆମର ନଡ଼ିଆ ଅଛି, ନଡ଼ିଆଟିକୁ ଭଲ ଭାବେ ଭାଙ୍ଗିକି ତାକୁ ପୋଡ଼ିଦେବା। ବଡ଼ ବଡ଼ ଗୋଳା ନେଇକି ଗୋଳି କରି ସେଥିରେ ଯେଉଁ ନଡ଼ିଆ କୋରା ପୁର ଅଛି ତାକୁ କ'ଣ କରିବା ଦେଇ ଦେଇକି ଆମେ ତାକୁ ଭଲ ଭାବେ ପିଠାର ସାଇଜ୍ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ପିଠାର ପୁର ଦେଇକି ମଣ୍ଡା ପିଠାଟି ଆମର ବନେଇଦେଲେ, ଆକୃତିଟି ଦେଇଦେଲେ। ଏବେ କ'ଣ କରିବା ତାକୁ ଆମେ ଇଡଲି ଛାଞ୍ଚରେ ଆମେ ଷ୍ଟିମ୍ରେ କରିବା। ଆଗ କାଳରେ କ'ଣ କରୁଥିଲେ ହାଣ୍ଡିରେ ସିଝେଇ ଦେଉଥିଲେ, ଏବେ କ'ଣ କରିବା ଆମେ ଷ୍ଟିମ୍ରେ କରିବା। ଦେଖନ୍ତୁ ଇଡଲି ଛାଞ୍ଚରେ ପାଣି ବସେଇ ଦେଇ ସେଥିରେ ତେଲ ଦେଇଦେବା। ତେଲ ଦେଇକି ଟିକେ କିଛି ସମୟ କ'ଣ କରିବା ତାକୁ ଗରମ କରିବାକୁ ଛାଡ଼ିଦେବା, ପାଣି ଫୁଟିବା ପର୍ଯ୍ୟନ୍ତ। ଏଇଭଳି ଭାବରେ ତାକୁ ଆମେ କ'ଣ ସବୁ ଥାକରେ ଦୁଇଟା ଥାକ ରଖିବା, ଦୁଇଟା ଥାକରେ ଆମେ ତେଲ ଦେଇଦେବା। ତାପରେ ତାକୁ କ'ଣ କରିବା ଗରମ କରିବାକୁ ଛାଡ଼ିଦେବା। କିଛି ସମୟ ପରେ ଗରମ ହେଲା ପରେ ଆମର ଯେଉଁ ପିଠାଟି ଜନ୍ତିକି ଆମେ ଯେଉଁ ଆକୃତିଟି ବନେଇଥିବା ପିଠାର ଆକାର ତାକୁ କ'ଣ କରିବା ସିଝେଇବାକୁ ଛାଡ଼ିଦେବା। ଏବେ ତାକୁ ଆମେ ସିଝେଇଲେ ଦେଖନ୍ତୁ ଏବେ ଆମେ କ'ଣ ତାକୁ ସିଝେଇକି ଗୋଟେ ଥାକରେ ଦୁଇଟା ଯାକ ଥାକରେ ଆମେ ସିଝେଇବାକୁ ଛାଡ଼ିଦେବା। ଏବେ ଷ୍ଟିମ୍ରେ କରିଦେଲେ। ଏବେ ଆକୁ ବାହାର କରିଦେବା ଗୋଟେ ଥାଳିରେ।